ଅଛି ତ ଖାଲି ଆଣି ଘରେ କାନ ପହଞ୍ଚିଲେ ଯାଇ କହିଲେ ସୁନା ମୁଁ ଦିଦି ଦେଉଅଛି ତତେ ଯାହା କହିବି ମାନିବୁ କଥାରେ ମତେ ସୁନା ମତେ ପାଇ ମାଲି ଆଣି ହସିଦେଲା କହିଲା ତୁମ କଥା ମାନିବି ନବଳା ଚୁପି ଚୁପି କାନେ ତାର କୃଷ୍ଣ ଦେଲେ କହି ରାଧା ନାମେ ତୁହି ଯେମିତି ସେ ଯେତେ ବୁଝାଇଲେ କିଛି ଲାଭ ହେଲା ନାହିଁ ଶାଶୁ ଘର ଲୋକ ଗୁଣିଆ